ଆମେ ପୂର୍ବ ଅଧ୍ୟାୟରେ ବିଭକ୍ତିର ଅର୍ଥ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଜାଣିବା ବିଭକ୍ତିର ବ୍ୟବହାର। ପ୍ରଥମେ ଜାଣିବା ପ୍ରଥମା ବିଭକ୍ତି ବିଷୟରେ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ସୀତାଂଶୁ ସଙ୍ଗୀତ ଶୁଣୁଛି, କବି କବିତା ଲେଖୁଛି। ଏଠାରେ ସୀତାଂଶୁ ଏବଂ କବି କର୍ତ୍ତାକାରର ପ୍ରଥମା ବିଭକ୍ତି ହୋଇଛି। କର୍ମବାଚ୍ୟରେ କର୍ମଠାରେ ପ୍ରଥମା। ଯେଉଁ ବାକ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ଓ କର୍ମଠାରେ ପ୍ରଥମା ବିଭକ୍ତି ହୋଇଥାଏ ଓ କ୍ରିୟା କର୍ମ ଅନୁସାରେ ବସିଥାଏ, ସେହି ବାକ୍ୟକୁ କର୍ମବାଚକ ବାକ୍ୟ କହନ୍ତି। ଯଥା ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ଶିକ୍ଷକଙ୍କ ଦ୍ୱାରା ଏଇଟା ବ୍ୟାକରଣ ପଢ଼ାଗଲା, ତେଣୁ ବ୍ୟାକରଣ ହେଉଛି କର୍ମବାଚ୍ୟ। ସମ୍ବୋଧନରେ ପ୍ରଥମା। ପ୍ରଭୁ ମୋର ଗୁହାରି ଶୁଣନ୍ତୁ, ରମେଶ ଏଠିକି ଆସ। ଏଠାରେ ପ୍ରଭୁ ଏବଂ ରମେଶ ସମ୍ବୋଧନକୁ ବୁଝାଉଥିବାରୁ ଏ ସମ୍ବୋଧନରେ ପ୍ରଥମା ଅଟେ। ଅବ୍ୟୟ ଯୋଗେ ପ୍ରଥମା। ଶିବି ବୋଲି ଜଣେ ପରମଧାର୍ମିକ ରାଜା ଥିଲେ। ବୋଲି ଅବ୍ୟୟ ପଦ ଯୋଗେ ଶିବି ପଦର ପ୍ରଥମା ବିଭକ୍ତି ହୋଇଛି। ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା। ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଉଥିଲେ। ଜଗନ୍ନାଥ ଦାସ ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୋଇଛି। ଅଭିଧେୟ ମାତ୍ରେ ପ୍ରଥମା। କେବଳ ନାମ ପ୍ରକାଶ କରୁଥିବା ଶବ୍ଦ ପ୍ରଥମା ବିଭକ୍ତି ହେଲେ ତାକୁ ଅଭିଧେୟ ମାତ୍ରେ ପ୍ରଥମା କହନ୍ତି। ଯଥା ବିନାୟକ, ବନ୍ଦନା, ବୃକ୍ଷ, ଭାରତ, କଲମ, ସ୍ୱାତୀ, ସିନ୍ଧୁ ଇତ୍ୟାଦି। ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ଲବ କୁଶ ଦୁହେଁ ଯାଆଁଳା ଭାଇ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ମୁଖ୍ୟ ଲକ୍ଷ୍ୟ। ଏଠାରେ ସଂଖ୍ୟାବାଚକ ଶବ୍ଦ ସଂଖ୍ୟାକୁ ବୁଝାଏ। ଦୁହେଁ ହେଉଛି ସଂଖ୍ୟାବାଚକ ଶବ୍ଦ।